ଓମ୍ ଶ୍ରୀ ସାଇନାଥାୟ ନମଃ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ମଧ୍ୟ ଭଲରେ ଥିବେ। ଏ ଭିଡ଼ିଓଟି ମୁଁ ଆଜି ଶ୍ରୀ ସାଇବାବାଙ୍କ ମହିମା ପୂଜାର ବିଧି ବିଷୟରେ ଯାହା ଜାଣିଛି ଆଉ ପ୍ରଥମ ପାଳି କେମିତି ପୂଜା କଲି, ସେ ବିଷୟରେ ସେୟାର କରିବାକୁ ଯାଉଛି। ଆଶା କରେ ବାବାଙ୍କର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏ ବ୍ରତ ପ୍ରଥମ ଥର ପାଇଁ କରିଛି, 5 ପାଳି କରିବି। ଶ୍ରୀ ସାଇବାବା ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତି, ସେଥିପାଇଁ ସମସ୍ତେ ଏ ବ୍ରତ କରିଥାନ୍ତି। ଏ ବ୍ରତରେ କେବଳ ମନର ଶୁଦ୍ଧତା ଆଉ ଭକ୍ତି ନିଷ୍ଠା ଦରକାର। ଭକ୍ତିରେ ଡାକିଲେ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଚାଲନ୍ତୁ, ଏବେ ପୂଜାର ବିଧି ବିଷୟରେ ଜାଣିବା। ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି। ନିଜକୁ ପ୍ରଥମେ ଶୁଦ୍ଧ କରି ସ୍ନାନ କରି ନେଇଥିଲି। ମନରେ ଅନେକ ଆଶା, ଭକ୍ତି ଭାବନା ନେଇ ଏ ବ୍ରତ ଆରମ୍ଭ କରିବାକୁ ଯାଉଛି। ଭକ୍ତିରେ ଡାକିଲେ ଭଗବାନ ସମସ୍ତଙ୍କର ଶୁଣିଥାନ୍ତି। ପ୍ରଥମେ ଫୁଲ ତୋଳି ଘର ଠାକୁରଙ୍କୁ ପୂଜା କରି ନେଇଥିଲି। ତାପରେ ବାବାଙ୍କ 5 ଗୁରୁବାର ବ୍ରତର ପ୍ରସ୍ତୁତିରେ ଲାଗି ପଡ଼ିଥିଲି। ପୂଜା ପାଇଁ ବାବାଙ୍କ ଫଟୋ ବା ମୂର୍ତ୍ତି ଯାହା ଅଛି, ପୂଜା କରିପାରିବେ ଆପଣମାନେ। ଗୋଟା ପାନ, ଗୁଆ, ଅରୁଆ ଚାଉଳ, ଧାନ, ବାବାଙ୍କ ବସ୍ତ୍ର, କିଛି କଏନ୍, ଫୁଲ, ବାବାଙ୍କ ଆସ୍ଥାନ ପାଇଁ ହଳଦିଆ କନା, କଳସ ପାଇଁ ନାଲି କପଡ଼ା, ପଇଡ଼ କଳସ ପାଇଁ ଗୋଟିଏ କଏନ୍କୁ ହଳଦିଆ ଶୁଖିଲା କନାରେ ବାନ୍ଧି ନେବେ। ନିଜର ମନସ୍କାମନା ଜଣାଇ ବାବାଙ୍କ ପାଦ ତଳେ ତାକୁ ରଖିଦେବେ। ପୂଜା ଆରମ୍ଭରେ ପ୍ରଥମେ କଳସ ବାବାଙ୍କ ବାମ ପାର୍ଶ୍ୱରେ ସ୍ଥାପନ କରିନେବେ। ବାବାଙ୍କୁ ପଞ୍ଚାମୃତରେ ସ୍ନାନ କରାଇ, ବସ୍ତ୍ର ପିନ୍ଧାଇ ଆସ୍ଥାନ ଉପରେ ବସାଇ ନେବେ। ଆସ୍ଥାନ ଉପରେ ହଳଦିଆ କନା ପକାଇବା ପାଇଁ ଭୁଲିବେ ନାହିଁ। ବାବାଙ୍କୁ ଚନ୍ଦନ, ସିନ୍ଦୁର, ପୁଷ୍ପରେ ସଜ୍ଜିତ କରିନେବେ। ଗୋଟା ପାନ ଉପରେ ଗୁଆ, ଅରୁଆ ଚାଉଳ ଦେଇ ବାବାଙ୍କ ପାଖରେ ରଖିନେବେ। ହଳଦିଆ କନାରେ ବାନ୍ଧି ରଖିଥିବା କଏନ୍ଟିକୁ ପ୍ରଣାମ କରି, ନିଜର ମନସ୍କାମନା ଗାଇ ବାବାଙ୍କ ପାଦ ତଳେ ରଖିଦେବେ। ଧୂପ, ଦୀପ, ଝୁଣାରେ ବାବାଙ୍କ ପାଖରେ ଆଳତି କରିବେ। ସାଇବାବାଙ୍କ ବ୍ରତ ବହିକୁ ପାଠ କରିନେବେ। ବହି ପଢ଼ି ସାରି ସକାଳ ଭୋଗ ବା କାଙ୍କଡ଼ ଭୋଗ ଭଗବାନଙ୍କ ପାଖରେ ଲଗାଇବେ। ଆପଣମାନେ ଯାହା ବି ଭୋଗ ଲଗାଇବେ, ବାବା ତାକୁ ଶ୍ରଦ୍ଧାରେ ଗ୍ରହଣ କରିବେ। ଏମିତିକି ଆପଣଙ୍କ ପାଖରେ ଯଦି କିଛି ଭୋଗ ନାହିଁ, ମିଶ୍ରି ବି ଭୋଗ କରିପାରିବେ। ଶ୍ରଦ୍ଧାରେ ଦେଲେ ବାବା ନିଶ୍ଚୟ ଗ୍ରହଣ କରିବେ। କାଙ୍କଡ଼ ଭୋଗ ସାରି ଧୂପ ଦୀପରେ ଆଳତି କରି ବାବାଙ୍କୁ ପ୍ରଣାମ କରିବେ। ପ୍ରଥମେ ଭୋଗ ଲଗାଇ ଗାଈ, କୁକୁର ଏବଂ ଛୁଆମାନଙ୍କ ମଧ୍ୟରେ ବାଣ୍ଟି ନେବେ। ତାପରେ ନିଜେ ସେ ଭୋଗକୁ ଖାଇ ନେବେ। ସକାଳ ପୂଜା ପରେ ମଧ୍ୟାହ୍ନରେ ମଧ୍ୟ ଆମକୁ ପୂଜା କରିବାକୁ ପଡ଼ିବ। ମଧ୍ୟାହ୍ନରେ ଭୋଗ ରୁଟି, ଡାଲମା, ଖେଚୁଡ଼ି ଯାହା ବି ଲଗାଇ ପାରିବେ। ପ୍ରଥମେ ଆଳତି କରି ଭୋଗ ଲଗାଇବେ। ଭୋଗ ଲଗାଇ ସାରି ପୁନଃ ଆଳତି କରି ବାବାଙ୍କୁ ପ୍ରଣାମ କରି ସେ ଭୋଗକୁ କୁକୁର, ଗାଈମାନଙ୍କ ମଧ୍ୟରେ ବାଣ୍ଟି ସେ ଭୋଗକୁ ନିଜେ ପାଇବେ। ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ପରେ ରାତ୍ରିରେ ଶେଯ ଆଳତି କରିବେ। ପ୍ରଥମେ ଆଳତି କରି ଭୋଗ ଲଗାଇବେ। ଭୋଗ ଲଗାଇ ସାରି ପୁନଃ ଆଳତି କରି ଗାଈ, କୁକୁରମାନଙ୍କ ମଧ୍ୟରେ ଭୋଗକୁ ବାଣ୍ଟି ସେ ଭୋଗକୁ ନିଜେ ଖାଇବେ। ସକାଳେ କାଙ୍କଡ଼ ଆଳତିରେ ମୁଁ କିଛି ଫଳ ଭୋଗ କରିଥିଲି। ମଧ୍ୟାହ୍ନରେ ରୁଟି, ଡାଲମା, ପରଟା, ସୁଜି କ୍ଷୀରି, ଭଜା କରିଥିଲି ଏବଂ ରାତିରେ ଅରୁଆ ଚାଉଳରେ କ୍ଷୀରି କରି ବାବାଙ୍କୁ ଅର୍ପଣ କରିଥିଲି। ଏହିପରି ଭାବରେ ମୋର ପ୍ରଥମ ପାଳି ଶେଷ ହୋଇଥିଲା।